मंगलं भवान विष्णुः मंगलं मधुसूदनं मंगलं पुनरिकाख्यं मंगलं वरुणध्वजं माधव माधव विष्णुः माधव माधव हरि स्मरन्ति साधव नित्यं सर्वकार्येषु माधवान् सर्वकार्येषु माधवान् सर्वकार्येषु माधवान् नमस्कार। पवित्र धनतेरस एवं आलोकर पर्व दीपावली अवसर में मुँ पंडित अशोक महापात्र आपण मानको स्वागत जनावे। दर्शक बंधु, प्रत्येक वर्ष कार्तिक मास कृष्ण पक्ष त्रयोदशी ओडिशा इतिहास रे एक स्मरणीय मुहूर्त थाए, कारण यह दिन गोटे नजर थाए प्रभु धनतेरस जे कि विष्णुस्व अवतार नहीं समुद्र मंथन समय रे माँ महालक्ष्मी एवं जोटा अमृत कलशी जितेबले समुद्र मंथन समय रे उधार हैला धनतेरस धन कलशी अमृत कलशी को धरी माँ महालक्ष्मी यही पवित्र कार्तिक मास कृष्ण पक्ष त्रयोदशी रे जोटा कि धराधाम को अवतरण करथिले, जोथिपाई महालक्ष्मी को प्रसन्न करिबा पाई प्रत्येक जनता अर्थ समस्त नर नारी यही दिन नजर अच्छी जदि महालक्ष्मी कौन से सामग्री को इत्यादि कंसा बासन सुना रूपा एवं तंबा कौन सी द्रव्य भी जदि क्रय करा जाए थाए ताहले बोधे वर्ष सारा सुख समृद्धि मुहूर्त फेरी आसी थाए एवं धन संपत्ति अभाव रहे ना, तो से धनत्रयस अर्थ धन त्रयोदशी भाव में पूजा अर्चना करा जाए थाए धनंतरी को, तेणु ये धनंतरी उत्सव में समस्ते उत्सव मुखरित एवं समस्त मनरे केवल गोटे चिंताधारा थाए माँ महालक्ष्मी आशीर्वाद भिक्षापाई एवं समस्ते चाहती जोड़ा कि किसी भी होना कहीं टिके सुना टिके रूपा किंबा कौन से कंसा बासन क्रय करदे पर कौन से अमंगल चिंता हुए ना। आई धनतेरस दिन स्वयं सुबा संध्या समय रे जमक दीपदान करा जाए थाए तिल तर्पण उद्देश्य अर्थ गृह भितर को अकाल विपद अकाल विपद बा अकाल मृत्यु प्रवेश न करिबा पाई घरर गृहिणी माने निजर पुत्र पुत्री स्वामी पिला छुआ संसार को अकाल विपद रक्षा करने पाई उत्तर दिग को मुख करी घरर द्वार मुख सामने जदि कौन सी एक पीढ़ा देहरे स्वस्तिक चिन्ह सिंदूर से लिखि एवं से स्वस्तिक मझे कि फूल चंदन अरुआ चावल समेत राशि तेलर दीपटे उत्तर दिग को मुख कर जमंग उद्देश्य तिल तर्पण कर थुंती ताल निश्चित भाव गृह को अकाल विपद रक्षा करा जाए थाए एवं अकाल मृत्यु को हरण कर उद्देश्य को नहीं जदि राशि मान संपर्क आम जानवा तो पवित्र धनतेरस कौ राशि कौन सामग्री क्रय कले से भाग्य सुख समृद्धि फेरी आसव आसन जानवा मेष राशि ठार मीन राशि पर्यंत धनतेरस कौन द्रव्य एमने क्रय करेंगे। प्रथम जानवा मेष राशि, मेष राशि जी व्यक्ति विशेष बा महिला माने धनतेरस पवित्र अवसर में माँ महालक्ष्मी को खुशी करने प्रथमतः आप सुख समृद्धि प्रातः स्नान पर लाल वस्त्र पोषाक परिधान करूँ एवं किसी मसूर डाली एवं किसी केसर आप प्रथमतः किण सर तापर आप सुना रूपा तंबा क्रय करूँ देखिए ये वर्ष टी आप मंगलमय हम प्रभु धनंतरी जोड़ा आशीर्वाद वर्षा हम ए जानवा वृष राशि, वृष राशि जी व्यक्ति विशेष बा महिला मान पवित्र धनतेरस शुभ अवसर में आप प्रथमतः किसी अरुआ चाउल एवं किसी चीनी आप गृह को क्रय कर नहीं आसतु एवं विशेष भाव में माँ लक्ष्मी को खुशी कर वर्ष सारा सुख समृद्धि पाइबा आपण रूपा धातु को क्रय करूँ कि माँ महालक्ष्मी एवं गणेशंकर रौप्य मूर्ति को क्रय करें। जानवा मिथुन राशि, मिथुन राशि जी व्यक्ति विशेष बा महिला मान पवित्र धनतेरस दिवाली अवसर में आपण मैंने निश्चित मात्रा हस खुशी सुख समृद्धि आप निश्चित मात्रा ग्रीन कलर वस्त्र पोषाक परिधान पूर्वक आप निहाती स्नान परे
ପ୍ରଥମତଃ ଯଦି ଏଇ ଧନତେରସରେ ସୁଖ ଯୋଡ଼ା ସୁଖ ସୌଭାଗ୍ୟକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଜି ନିହାତି ଭାବରେ ଯଦି କହିବି ଆପଣ କିଛି ଶାଗ ଧଳା ଗାଈକୁ କିଣି ଖାଇବା ପାଇଁ ଦିଅନ୍ତୁ। ତାପରେ ଆପଣ ନିଶ୍ଚିତ ମାତ୍ରାରେ କୌଣସି ରୂପାର ତିଆରି ଯେଉଁଟାକି ଗଣେଶଙ୍କର ମୂର୍ତ୍ତି କିମ୍ବା ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତିକୁ ଆପଣ କ୍ରୟ କରନ୍ତୁ, ଏବଂ ବିଶେଷ ଭାବରେ ପୂର୍ବମୁଖା ସ୍ୱରୂପ ଆପଣ ପୂଜାର୍ଚ୍ଚନା କରନ୍ତୁ। ଦେଖିବା ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ନିଶ୍ଚିତ ଭାବରେ ମୁହୂର୍ତ୍ତ ଫେରି ଆସିବ, ବର୍ଷଟି ମଙ୍ଗଳମୟ ହେବ। ତେବେ ଜାଣିବା କର୍କଟ ରାଶି। କର୍କଟ ରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଏ ବର୍ଷଟି ବେଶ୍ ଶୁଭଦାୟକ। ପବିତ୍ର ଧନତେରସ୍ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ, ଏବଂ ବିଶେଷ ଭାବରେ ଆପଣ ଯଦି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଧନତେରସ୍ ଦିନ ସକାଳୁ ସକାଳୁ ପ୍ରାତଃ ସ୍ନାନ ପରେ ଆପଣ ମଥାରେ ଚନ୍ଦନ ଟିପାଟି ଲଗାନ୍ତୁ, ଏବଂ ଆପଣ କୌଣସି ରୂପା ଧାତ୍ୟକୁ କ୍ରୟ କରିବା ପୂର୍ବରୁ ଆଜି ଆପଣ ନିହାତି ଭାବରେ ପ୍ରଥମତଃ କିଛି କଂସା ବାସନ କିଣନ୍ତୁ, ଏବଂ କଂସା ବାସନ କିଣାକିଣି ସରିଲା ପରେ ଆପଣ କିଛି ଗୁଡ଼ ଏବଂ କେଶରକୁ କ୍ରୟ କରି ଘରକୁ ନେଇ ଆସନ୍ତୁ, ଏବଂ ତାପରେ ଆପଣ ରୌପ୍ୟ ଧାତୁକୁ କ୍ରୟ କରନ୍ତୁ। ଦେଖିବେ ଏ ବର୍ଷଟି ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ, ଧନ ସମ୍ପଦ ସୌଭାଗ୍ୟର ଆପଣ ହେବେ ଅଧିକାରୀ। ଏବେ ଜାଣିବା ସିଂହରାଶି। ସିଂହରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଏ ବର୍ଷଟି ଧନତେରସ୍ ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ସୁଖ ଏବଂ ମର୍ଯ୍ୟାଦା ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ତା ସହିତ ଧନ ସମ୍ପଦ ସୌଭାଗ୍ୟର ଅଭାବ ରହିବ ନାହିଁ। ତେଣୁ ଆପଣ ଯଦି ସୁଖ ସୌଭାଗ୍ୟର ଅଧିକାରୀ ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ପବିତ୍ର ଧନତେରସ୍କୁ ସମ୍ମାନପୂର୍ବକ ଆପଣ ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ସିନ୍ଦୁର ଟିକେ ଲଗାଇ ପ୍ରଥମତଃ ଯଦି ଆପଣ କିଛି କ୍ରୟ କରିବେ, ତାହେଲେ ଆପଣ କିଛି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ମିଠା ବାଣ୍ଟନ୍ତୁ, ଏବଂ ହଳଦୀ ରଙ୍ଗର ମିଠା କ୍ରୟ କରନ୍ତୁ, ଏବଂ ନାଲିଆ ରଙ୍ଗର ମିଠା କ୍ରୟ କରନ୍ତୁ, ଏବଂ ତାପରେ ଆପଣ କିଛି ସ୍ୱର୍ଣ୍ଣ ଧାତୁ କିମ୍ବା ତମ୍ବା ଧାତୁକୁ କ୍ରୟ କଲେ ଆପଣଙ୍କ ପାଇଁ ଏ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପବିତ୍ର ଧନତେରସ୍ ସୁଖ ସମୃଦ୍ଧିର ବର୍ଷ ହେବ, ଏବଂ ମା ଧନ ଯେଉଁଟା ପ୍ରଭୁ ଧନନ୍ତରୀ ଏବଂ ମା ମହାଲକ୍ଷ୍ମୀଙ୍କ ଅପାର କରୁଣାକୁ ଲାଭ କରିବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ସପ୍ତାହର ପ୍ରାରମ୍ଭରେ ସ୍ନାନ ପରେ ଆପଣ ନିଶ୍ଚିତ ମାତ୍ରାରେ ପ୍ରଥମତଃ ଯେଉଁଟା ଧନତେରସ୍ ଦିନ ଆପଣ କିଛି ପରିମାଣର ଯେଉଁଟାକି ଗୁଡ଼ ଏବଂ ବିରି ଯାଇ ଆପଣ ଘରକୁ କ୍ରୟ କରି ନେଇ ଆସନ୍ତୁ। ତାପରେ ଆପଣ ରୌପ୍ୟ ଧାତୁରେ ତିଆରି ଯେଉଁଟାକି ପ୍ରଭୁ ଲକ୍ଷ୍ମୀଙ୍କର ମୂର୍ତ୍ତି ଏବଂ କୁବେରଙ୍କର ମୂର୍ତ୍ତିକୁ ଗୃହରେ ଆଣି ଆପଣ ଅଗ୍ନିକୋଣରେ ପ୍ରତିଷ୍ଠା କରି ପଞ୍ଚାମୃତ ସ୍ୱରୂପ ପ୍ରଭୁଙ୍କୁ ସନ୍ତୁଷ୍ଟି କରିବା ସହିତ ଲାଲ ଫୁଲ ଅର୍ପଣ କରିବେ, ଏବଂ ପ୍ରଭୁଙ୍କୁ ପୂଜାର୍ଚ୍ଚନା କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳାରାଶି। ତୁଳାରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଏ ବର୍ଷଟି ଦୌଡ଼ା ଧନତେରସ୍ ଆପଣଙ୍କ ପାଇଁ ମର୍ଯ୍ୟାଦାର ବର୍ଷ ହେବ। ଯଦି ବିଶେଷ ଭାବରେ ଆପଣ କିଛି କ୍ରୟ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବରେ ପ୍ରାତଃ ସ୍ନାନ ପରେ ଧଳା କିମ୍ବା ଗୋଲାପି ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଚନ୍ଦନ ଟିପ ଲଗାନ୍ତୁ, ଏବଂ ବିଶେଷ ଭାବରେ ଆପଣ ପ୍ରଥମତଃ ଯଦି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଅରୁଆ ଚାଉଳ କ୍ରୟ କରନ୍ତୁ, ଘରକୁ ନେଇ ଆସନ୍ତୁ, ଏବଂ ବିଶେଷ ଭାବରେ ଆପଣ ଧଳା ଚିନି କିମ୍ବା କୌଣସି ଧଳା ରଙ୍ଗର ବସ୍ତ୍ର ପୋଷାକକୁ ଆପଣ କ୍ରୟ କରି ଗୃହକୁ ନେଇ ଆସନ୍ତୁ। ତାପରେ ଆପଣ ଯଦି କ୍ରୟ କରିବା ପାଇଁ କିଛି ଚାହୁଁଛନ୍ତି, ଧାତୁ ସ୍ୱରୂପ ରୌପ୍ୟ ଧାତୁ ଆପଣ କ୍ରୟ କଲେ ନିଶ୍ଚିତ ମଙ୍ଗଳମୟ ହେବ, ଏବଂ ଲକ୍ଷ୍ମୀ କୁବେରଙ୍କର ଯନ୍ତ୍ର ଆଜି ମଧ୍ୟ କ୍ରୟ କରନ୍ତୁ, ଏବଂ ବିଶେଷ ଭାବରେ ଶ୍ରୀ ଗଣେଶ ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ମଧ୍ୟ କ୍ରୟ କରି ଆପଣ ଗୃହରେ ଆଣି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରନ୍ତୁ। ଦେଖିବା ଆପଣଙ୍କ ପାଇଁ ଏ ବର୍ଷଟି ଶୁଭମୟର ବର୍ଷ ହେବ, ମଙ୍ଗଳମୟ ହେବ। ଏବେ ଜାଣିବା ବିଛାରାଶି। ବିଛାରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଧନତେରସ୍ର ପବିତ୍ର ଅବସରରେ ମା ମହାଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ପ୍ରଥମତଃ ଆପଣ ସୁଖ ସମୃଦ୍ଧି ପାଇଁ ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ଏବଂ କିଛି ମସୁର ଡାଲି ଏବଂ କିଛି କେଶର ଆପଣ ପ୍ରଥମତଃ କିଣିସାରିଲା ପରେ ତାପରେ ଆପଣ ସୁନା ରୂପା ତମ୍ବା କ୍ରୟ କରନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ପ୍ରଭୁ ଧନ୍ୱନ୍ତରୀଙ୍କର ଯେଉଁଟା ଆଶୀର୍ବାଦ ବର୍ଷା ହେବ। ଏବେ ଜାଣିବା ଧନରାଶି। ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଏ ବର୍ଷଟି ଧନତେରସ୍ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ, ପ୍ରଭୁ ଧନତେରୀଙ୍କର ଆଶୀର୍ବାଦ ମହାଲକ୍ଷ୍ମୀଙ୍କର ଅପାର କରୁଣାରୁ ଆପଣ ଏ ବର୍ଷ ଯଦି ଧନ ସମ୍ପଦ ସୌଭାଗ୍ୟକୁ ହାତ ମୁଠାକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ପ୍ରାତଃ ସ୍ନାନ ପରେ ଧନତେରସ୍ ଦିନ ଆପଣ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ଏବଂ ବିଶେଷ ଭାବରେ ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ, ଏବଂ ଯଦି ଆପଣ କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ଆପଣ ଆଜି କିଛି ହରଡ଼ ଡାଲି ଏବଂ ବାଦାମ
ଗୃହକୁ କିଣି ନେଇ ଆସନ୍ତୁ ଏବଂ ବିଶେଷ ଭାବରେ ତାପରେ ଆପଣ ସ୍ୱର୍ଣ୍ଣ ଗହଣା କିମ୍ବା ରୌପ୍ୟ ଗହଣା କିମ୍ବା କଂସା ପିତ୍ତଳ ଆପଣ କ୍ରୟ କଲେ ଏ ବର୍ଷଟି ଆପଣଙ୍କ ପାଇଁ ମର୍ଯ୍ୟାଦା ହେବ ଏବଂ ନିଶ୍ଚିତ ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ହେବେ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ପ୍ରଭୁ ଧନ୍ୱନ୍ତରୀଙ୍କର ଆଶୀର୍ବାଦ, ମହାଲକ୍ଷ୍ମୀଙ୍କର ଅପାର କରୁଣା ପ୍ରାପ୍ତ ହେବେ ଏବଂ ପ୍ରଥମତଃ ଏ ବର୍ଷ ଯଦି ଆପଣ କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମ ବର୍ଷ ପାଇଁ ଆପଣ ଧନ୍ତେରସ୍ ଦିନ ପ୍ରାତଃ ସ୍ନାନ ପରେ ସ୍କାଏ ବ୍ଲୁ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଚନ୍ଦନ ଟିକେ ଲଗାନ୍ତୁ ଏବଂ ଆପଣ ପ୍ରଥମତଃ କିଛି ଯଦି କହିପାରିବେ ଲୁହା ସାମଗ୍ରୀ, ଆପଣ କିଛି ଲୌହ ନିର୍ମିତ ସାମଗ୍ରୀକୁ ଆପଣ ଗୃହକୁ କ୍ରୟ କରିକି ନେଇ ଆସନ୍ତୁ। ତାପରେ ଆପଣ ସୁନା କିଣିଲେ ଚଳିବ, ରୂପା କିଣିଲେ ମଧ୍ୟ ଚଳିବ। ଯଦି ଆପଣ କଂସା ପିତ୍ତଳ ମଧ୍ୟ କ୍ରୟ କରିବେ ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତମ ଯେଉଁଟାକି ବର୍ଷଟି ପ୍ରାୟତଃ ମଙ୍ଗଳମୟ, ପ୍ରଭୁ ଧନ୍ୱନ୍ତରୀଙ୍କର ଆଶୀର୍ବାଦ, ମହାଲକ୍ଷ୍ମୀଙ୍କର ଅପାର କରୁଣା ନିଶ୍ଚିତ ଆପଣମାନଙ୍କ ଉପରେ ବର୍ଷା ହେବ। ତେଣୁ ଆପଣ ଯଦି ଏ ବର୍ଷ କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି ପ୍ରଥମତଃ ପ୍ରାତଃ ସ୍ନାନ ପରେ ଧନ୍ତେରସ୍ ଦିନ ଆପଣ ନିଶ୍ଚିତ ମାତ୍ରାରେ ଭାଓଲେଟ୍ କଲର୍ ବାଇଗି ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ପିତାମାତା ଗୁରୁଜନଙ୍କର ଆଶୀର୍ବାଦ ନେଇ ଆପଣ ସିଧା ଦୋକାନକୁ ଚାଲି ଯାଆନ୍ତୁ ଏବଂ ଦୋକାନରୁ ଆପଣ ଯଦି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି ପ୍ରଥମତଃ ଖାଦ୍ୟ ସାମଗ୍ରୀ ସ୍ୱରୂପ କିଛି ବିସ୍କୁଟ୍ ଆଜି ଆପଣ କିଣନ୍ତୁ, ଛୋଟ ଛୁଆମାନଙ୍କୁ ବାଣ୍ଟନ୍ତୁ ଏବଂ କିଛି ଚଢ଼େଇମାନଙ୍କ ପାଇଁ ଦାନା କିଣନ୍ତୁ, ଆଗ ଚଢ଼େଇମାନଙ୍କୁ ଦେଇଦିଅନ୍ତୁ। ତାପରେ ଆପଣ ଯଦି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି ଭଲ ଭଲ ସୁନ୍ଦର ବସ୍ତ୍ର ଆପଣ କ୍ରୟ କରନ୍ତୁ, ତାପରେ କିଛି ଲୁହା ସାମଗ୍ରୀ କ୍ରୟ କରନ୍ତୁ ଏବଂ ତାପରେ ଯଦି ଆପଣ କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି ଧାତୁ ଉପରେ ତାହେଲେ ଆପଣ ସ୍ୱର୍ଣ୍ଣ କିମ୍ବା ଯେଉଁ ରୌପ୍ୟର ଅଳଙ୍କାର ମଧ୍ୟ କ୍ରୟ କଲେ ମଙ୍ଗଳମୟ ହେବ। ବର୍ଷ ସାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଧନ ସମ୍ପତ୍ତି ସୌଭାଗ୍ୟରେ ଆପଣ ପରିପୂର୍ଣ୍ଣ ହୋଇପାରିବେ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଏ ବର୍ଷ ବେଶ ମଙ୍ଗଳମୟ, ପବିତ୍ର ଆଲୋକର ପର୍ବ ଦୀପାବଳି, ପ୍ରଭୁ ଧନ୍ତେରସ୍ଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଯଦି ଏ ବର୍ଷଟି ଆପଣ ଭଲରେ କାଟିବା ପାଇଁ ଚାହୁଁଛନ୍ତି, କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମତଃ ଧନ୍ତେରସ୍ ଦିନ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ହଳଦୀ ଚନ୍ଦନ ମିଶ୍ରିତ ଟିପ ମଥାରେ ଲଗାନ୍ତୁ। ପ୍ରଥମତଃ ଆପଣ କିଛି ମିଠା, ହଳଦୀ ରଙ୍ଗର ମିଠା କ୍ରୟ କରି ଗୃହକୁ ନେଇ ଆସନ୍ତୁ, ଗୃହର ସମସ୍ତ ଯେଉଁଟାକି ସଦସ୍ୟଙ୍କୁ ବାଣ୍ଟି ଦିଅନ୍ତୁ। ତାପରେ ଆପଣ ଯଦି କୌଣସି ଧାତୁ ସାମଗ୍ରୀ କ୍ରୟ କରିବା ପାଇଁ ଚାହୁଁଛନ୍ତି ସ୍ୱର୍ଣ୍ଣ ଆଦି ଗହଣାର ଅଳଙ୍କାର ଆପଣ କ୍ରୟ କରିବେ ଏବଂ ବିଶେଷ ଭାବରେ ଯଦି ରୂପାର କିଛି କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଯେଉଁଟାକି ଶ୍ରୀ ଗଣେଶଙ୍କର ଯେଉଁଟା ରୌପ୍ୟ ମୂର୍ତ୍ତି ଏବଂ ମା ମହାଲକ୍ଷ୍ମୀଙ୍କର ରୌପ୍ୟ ମୂର୍ତ୍ତି ଏବଂ ବିଶେଷ ଭାବରେ ଆପଣ କ୍ରୟ କରି ଗୃହରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶ୍ରୀଯନ୍ତ୍ର ମଧ୍ୟ କ୍ରୟ କରି ଆପଣ ଆଜି ଘରେ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଧନ ସୁଖ ସମୃଦ୍ଧିର ବର୍ଷ ହେବ, ମଙ୍ଗଳମୟ ଜୀବନ କାଟିପାରିବେ। ପ୍ରଭୁ ଧନ୍ୱନ୍ତରୀଙ୍କର ଆଶୀର୍ବାଦ ଏବଂ ମହାଲକ୍ଷ୍ମୀଙ୍କର ଅପାର କରୁଣା ଆପଣମାନଙ୍କ ଉପରେ ନିଶ୍ଚିତ ଭାବରେ ବର୍ଷା ହେବ। ଦର୍ଶକ ବନ୍ଧୁ, ଆପଣମାନେ ତ ରାଶିମାନଙ୍କ ସମ୍ପର୍କରେ କେଉଁ ରାଶି କ'ଣ କଲେ ଭଲ ହେବ ମଙ୍ଗଳମୟ ହେବ ଆପଣମାନେ ତ ଜାଣିପାରିଲେ। ଏବେ ତ ସମୟ ହୋଇସାରିଲାଣି, ପବିତ୍ର ଧନ୍ତେରସ୍ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ପବିତ୍ର ଦୀପାବଳି ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳମୟ ହେଉ। ଆପଣ ବହୁତ ଭଲରେ ସମୟ କାଟନ୍ତୁ। ଏତିକି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।